ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କରୋନାକୁ ନେଇ ଗୋଟେ ବହୁତ ବଡ଼ ଦୁଃଖଦାୟକ ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ସିରିଏଲ୍ ବିଷୟରେ ଜାଣିଥିବେ ଏବଂ ଓଡ଼ିଆ ସିରିଏଲ୍ ମଧ୍ୟ ଦେଖୁଥିବେ। ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରସାରିତ ହେଉଥିବା ତୋ ପାଇଁ ମୁଁ ସିରିଏଲ୍ର ଚନ୍ଦନ, ଯିଏକି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ନେଇ ଚନ୍ଦନ ନିଜେ ନିଜର ଇନଷ୍ଟା ଆକାଉଣ୍ଟ ଜରିଆରେ ନିଜର ଫ୍ୟାନ୍ମାନଙ୍କୁ ସୂଚନା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୋ ପାଇଁ ମୁଁ ସିରିଏଲ୍ର ଚନ୍ଦନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଯଦି ବର୍ତ୍ତମାନ ସମୟରେ ଦେଖିବେ, ଚନ୍ଦନ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଯଦି ଦେଖିବେ, ଚନ୍ଦନ ଯେହେତୁ ସିରିଏଲ୍ରେ କାମ କରୁଥିଲେ ଏବଂ ସିରିଏଲ୍ ସୁଟିଂ ସମୟରେ ସେ ମଧ୍ୟ ବହୁତ ବ୍ୟକ୍ତିଙ୍କ ସହିତ ମିଶାମିଶି ମଧ୍ୟ କରିଥିବେ। ତେବେ ଆଗାମୀ ସମୟରେ ଆଉ କେଉଁମାନେ ସବୁ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଆଶା କରୁଛି ଯେ ଚନ୍ଦନଙ୍କ ଛଡ଼ା ଆଉ କେହି ବି ତାଙ୍କ ସଂସ୍ପର୍ଶରେ ଆସିନଥାନ୍ତୁ ଏବଂ କରୋନାରେ ଚିହ୍ନଟ ନ ହୁଅନ୍ତୁ। ତେବେ ଭଗବାନଙ୍କ ନିକଟରେ ଆମ ଚ୍ୟାନେଲ୍ ତରଫରୁ ଏତିକି ପ୍ରାର୍ଥନା ଯେ ଚନ୍ଦନ ଯଥାଶୀଘ୍ର ସମ୍ଭବ କରୋନାରୁ ଆକ୍ରାନ୍ତ ହୋଇ ଏବଂ ରୋଗମୁକ୍ତ ହୋଇ ପୁଣି ସିରିଏଲ୍ ଜଗତକୁ ଫେରି ଆସନ୍ତୁ ଏବଂ ପୂର୍ବପରି ନିଜର ଫ୍ୟାନ୍ମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖ ପରବର୍ତ୍ତୀ ଭିଡ଼ିଓରେ।